Hi, Muritu. Thanks to Junior for farewell invitation. एंड ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ ଆଉ ଏ କଲେଜ ସହିତ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି। ମୋ ସ୍ପେଶିଆଲି ଚୁଜିଂ ଫିଲୋସଫି ଡିପାର୍ଟମେଣ୍ଟ ଆଣ୍ଡ ମୋ ପାଇଁ ଏ ସବଜେକ୍ଟର ଇମୋସନ୍ସ ଆଣ୍ଡ ଭ୍ୟାଲ୍ୟୁ କେତେ ମୁଁ ଏଇଟା ଭାଷାରେ ତ କହିପାରିବିନି। ସବୁବେଳେ ମୁଁ ପ୍ଲସ୍ ଥ୍ରୀ ସରିବା କଥା ଭାବୁଥିଲି, ହେଲେ କେତେବେଳେ 6ଟା ସେମିଷ୍ଟର ସରିଗଲା ମୁଁ ଜାଣି ହିଁ ପାରିଲିନି। ହେଲେ ଏଇଟା ସତ, ସବୁକିଛି ମେମୋରେବଲ୍ ମୋମେଣ୍ଟ ଏଠି ମୋ ପାଇଁ। ଏ କଲେଜରୁ ବହୁତ କିଛି ଜିନିଷ ମୁଁ ପାଇଛି। ଯଦି ମୁଁ ନେଇକି ଯାଇପାରିଥାନ୍ତି ମୋ ସହିତ ସ୍ମୃତି ସବୁକୁ, ତାହେଲେ ମୁଁ ସିଓର୍ ନେଇଯାଇଥାନ୍ତି। ସ୍ନେହ ପାଇଛି, ପ୍ରେମ, ଶ୍ରଦ୍ଧା, ଭଲ ଭଲ ସାଙ୍ଗ, ଭଲ ଭଲ ସାନ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ପାଇଛି ଏଠୁ। ସମସ୍ତଙ୍କୁ ମୋ ହୃଦୟରେ କିନ୍ତୁ ମୁଁ ସାଇତିକି ରଖିବି। ଏଇ ମୁହୂର୍ତ୍ତ କଷ୍ଟ ସତ, ହେଲେ ନୂଆ ପ୍ରାରମ୍ଭର ଗୋଟେ ସଂକେତ ବୋଲି ମୋତେ ଲାଗୁଛି। ଆଣ୍ଡ ମୋ ସାଙ୍ଗମାନଙ୍କ ପାଇଁ ଡିଗ୍ରୀର ଶେଷ ମୁହୂର୍ତ୍ତ ପହଞ୍ଚିଗଲା। ସାଙ୍ଗମାନେ ସେଇ ନୂଆ ନୂଆ କଲେଜ, ନୂଆ ନୂଆ ସାଙ୍ଗ, ନୂଆ ନୂଆ ସାର୍, ଯେତେବେଳେ ସବୁ ନୂଆ ଲାଗୁଥିଲା। ଦିନେ ଆମେ ଅଜଣା ଥିଲୁ, ଆଉ ପରେ ପୁଣି ଏକାଠି ହୋଇଗଲୁ। ପୁଣି ସମୟ ଆସିଗଲା ଯେଉଁଟାକି ଆମର ଅଲଗା ହେବାର। ପୁଣି ନୂଆ ଆଶା, ପୁଣି କେବେ ଦେଖା ହେବ। କୁହାଯାଏ ସାଙ୍ଗମାନେ କଲେଜ ଜୀବନର ବଡ଼ ପ୍ରପର୍ଟି। ସିଚୁଏସନ୍ ବଦଳିଯିବ, ହେଲେ କ୍ୟାମ୍ପସ୍ ଭିତରେ ସେଇ ସମସ୍ତ ଆକ୍ଟିଭିଟିସ୍ ମନେ ରହିଯିବ। ସାର୍, ମ୍ୟାମ୍ ଆଣ୍ଡ ଜୁନିୟର ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି। ସ୍ପେଶିଆଲି ସ୍ୱର୍ଣ୍ଣ, ପୂଜା, ମାନିନୀ, ପ୍ରତିଭା, ବର୍ଷା, ବିଷ୍ଣୁପ୍ରିୟା ଆଣ୍ଡ ବଏଜ୍ ଅଲସୋ। ଆଣ୍ଡ ସ୍ପେଶିଆଲି ଜୁନିୟର୍ସ, ମୁଁ ସମସ୍ତଙ୍କ ନାଁ ତ ଜାଣିନି, କିନ୍ତୁ ମୁଁ ସମସ୍ତଙ୍କୁ ମିସ୍ କରିବି, ସମସ୍ତଙ୍କୁ।